मातृ रूपेण संस्थिता नमस्तस्ते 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 नम नम जय जय जगन्नाथ जय जय जगन्नाथ जय जय जगन्नाथ पवित्र विश्वकर्मा पूजा उपलब्ध श्री श्री मा मातृशक्ती युवक संघ बागलपूर पक्षर आज जो सामाजिक नाटक अनुषित होवाकची लुहर आरंभ एवं लुहर शेष नाटक ଆଜିର ଏ ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ଆମ ପାଖରେ ନିମନ୍ତ୍ରିତ ସମସ୍ତ ଅତିଥିମାନେ ପହଞ୍ଚି ସାରିଲେଣି ଆଉ କିଛି ସମୟର ଅପେକ୍ଷା ଆପଣମାନେ ମଧ୍ୟ ବ୍ୟସ୍ତ ହେଲେଣି ନାଟକ କେବେ ଆରମ୍ଭ ହେବ କିନ୍ତୁ ଗୋଟିଏ ପରମ୍ପରା ରହିଛି ଯେକୌଣସି ନାଟକ ହେଉ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ତାର ଗୋଟେ ଉଦ୍ଘାଟନୀ ଉତ୍ସବର ପରମ୍ପରା ରହିଛି ତେଣୁ ଆଜି ଆମର ପାଖରେ ପହଞ୍ଚିଛନ୍ତି ଯେଉଁମାନେ ଅତିଥି ସେମାନଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରିତ କରିବା ଆମ ପାଖରେ ଅଛନ୍ତି ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନୀଲ କୁମାର ପଣ୍ଡା ଯିଏ ଆଜିର ମୁଖ୍ୟ ଅତିଥି ମୁଁ ତାଙ୍କୁ ସ୍ୱାଗତ କରିବି ସେ ମଞ୍ଚ ଉପରେ ଆସି ତାଙ୍କର ଆସନ ଅଳଙ୍କୃତ କରି ମଞ୍ଚ ଉପରେ ପହଞ୍ଚିବେ ତତ୍ସଙ୍ଗେ ସଙ୍ଗେ ମୁଁ ନିମନ୍ତ୍ରଣ କରିବି ଯିଏ ହେଉଛନ୍ତି ଆମର ଘୁମେଶ୍ୱର ଜିଲ୍ଲାର ଆମର ସଂସଦୀୟ ସଂସଦୀୟ କ୍ଷେତ୍ରର ଯିଏ ଅଛନ୍ତି ଆସିକା ସଂସଦୀୟ କ୍ଷେତ୍ରର ସଂଯୋଜକ ତଥା ଘୁବସର ଜିଲ୍ଲାର ସମ୍ପାଦକ ଯଜ୍ଞନାରାୟଣ ଦାସଙ୍କ ବାପ ତାଙ୍କୁ ସ୍ୱାଗତ କରିବି ସେ ମଞ୍ଚ ଉପରକୁ ଆସିବେ ପୁଣି ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଖଲିକୋଟ ନଗରପାଳ ପୂର୍ବତନ ନଗରପାଳ ଯିଏ ଅଛନ୍ତି ବର୍ତ୍ତମାନ ନଗରପାଳ ଶଙ୍କର ନାକ ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଯିଏ ଖଲିକୋଟ ଏନ୍ଏସ୍ସି ର ବର୍ତ୍ତମାନ ମଣ୍ଡଳ ସଭାପତି ଅଛନ୍ତି ସୀମାନ୍ତପାଳ ବେହେରା ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ଜଣେ ଯୁବ ସଂଗଠକ ବିଜେପିର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଯାହାର ପୃଷ୍ଠୋପୋଚ ଉତ୍ତାରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଯିଏ ପ୍ରତି ସମୟରେ ଗାଁର ଭଲ ମନ୍ଦରରେ ରହିଛନ୍ତି ସେ ହେଉଛନ୍ତି ସନ୍ତୋଷ ସ୍ୱାଇଁ ଯିଏ ଏଇ ଗାଁର ମୁଖ୍ୟ ତାଙ୍କୁ ନିମନ୍ତ୍ରଣ କରିବି ସେ ମଞ୍ଚ ଉପରକୁ ଆସିବେ ପୁଣି ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁବନେତା ଶ୍ରୀଯୁକ୍ତ ସୁଲୁ ସ୍ୱାଇଁ ଦୀପୁପଲ୍ଲୀଙ୍କୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଗାଁର ଗଣେଶ ସାହୁ ଦୀନବନ୍ଧୁ ପ୍ରଧାନ ପୂର୍ବତନ ସରପଞ୍ଚ ଓ ବାକୁଟଗାଁ ସରପଞ୍ଚ ଯିଏ ଗଣେଶ ସାହୁ ଅଛନ୍ତି ସିଏ ଆସି ଆମ ପାଖରେ ପହଞ୍ଚିଛନ୍ତି ତାଙ୍କୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଯିଏ ସମୀ ସଭ୍ୟଙ୍କ ପ୍ରତିନିଧି ଅଛନ୍ତି ପ୍ରଭାକର ପ୍ରଧାନ ବାକୁଟଗାଁ ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ସମାଜସେବୀ ଅନାଥ ସ୍ୱାଇଁଙ୍କୁ ଅନୁରୋଧ କରିବି ଯିଏ ପୂର୍ବତନ ଶିକ୍ଷାବିତ୍ ସିଏ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ

সম্মান দবাদ মু অনুরোধ করবি ছসব তা মা গণেশ স্বয়ং ভাগীরথী তরে দিনবন্ধু প্রধান হ্যালো মু ওড়িয়া ভারি বড়িয়া সেই জগন্নাথଙ୍କ স্বামী গো পাদতলে শরণ করি আমি সেই পরম্পরা কো আগেই নবা আমি কেবে ভুলি না আমা পরম্পরা ପ୍ରଥମେ ଆମେ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିବା ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିବା ଧନ୍ୟବାଦ ଧନ୍ୟବାଦ ଦେବି ଅଶେଷ ଅଶେଷ ଧନ୍ୟବାଦ ଆମ ମାତୃଶକ୍ତି ଗଣନାଟ୍ୟ ତରଫରୁ ଆମର ଅତିଥି ବୃନ୍ଦମାନଙ୍କୁ ତତ୍ସହିତ ପୁଣି ସେ ଉତ୍ସର ମୁଖରର ଅନୁଷ୍ଠାନକୁ ଜୟ ଜଗନ୍ନାଥଙ୍କୁ ଧୁବ ଅର୍ପଣ କରିବାକୁ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ସେମାନେ

आज म सभार कमिटी मेम्बर छी उत प्रदान गर्दा आम अतिथि को उत्तर प्रदान आमर उपदेशटा संतोष कुमार मेम्बर को अनुरोध सर प्रथमे प्रथम गुरु बाबुला उत्तर प्रदान गरि তাপরে আমার জিতুবাবু প্রভাকর বাবু উত্তরীয় দেব কে আমার প্রিয় অশোক ভাই তা উত্তরীয় প্রদান করা আমার সর্বপ্রিয় যজ্ঞ ভাই অনিল আমার শঙ্কর ভাই লক্ষ্মীকান্ত ভাই উত্তরীয় প্রদান কমিটি মেম্বর অনুরোধ করছি আমার সভাপতি স্যার ভাই তো সমস্ত চিহ্নে খলিগড় সমস্ত অতিথি ধন্যবাদ আমার প্রিয় যুবনেতা সরপঞ্চ আমি সুলুবাবু সমস্ত প্রিয় তা অনুরোধ করবিগে তাখর এই অনুষ্ঠান କିଛି ମଧୁର କଥା କହି ଏ କଳା ବିଷୟରେ ତାଙ୍କେ ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସନ୍ତୁ ଏବଂ ଏ ଅନୁଷ୍ଠାନ ବିଷୟରେ କିଛି କହି ଆଗେଇ ବଢ଼େଇଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ମାତୃଶକ୍ତି ଯୁବକ ସଂଘ ତରଫରୁ ସୁଲୁ ବାବୁଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ ଜୟ ଜଗନ୍ନାଥ ସମ୍ମାନୀୟ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମ ନମସ୍କାର ସମ୍ମାନୀୟ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ମୋର ବଡ଼ ଭାଇ ଟୁଲୁ ଅନିଲ ଭାଇଙ୍କୁ ମୋର ପ୍ରଣାମ ମୋର ଯଜ୍ଞ ଭାଇଙ୍କୁ ପ୍ରଣାମ ଶଙ୍କର ଭାଇଙ୍କୁ ପ୍ରଣାମ ଆଜି ବହୁତ ସମୟ ଅପେକ୍ଷା କରି ତାଙ୍କେ ଅତି ଜରୁରୀ କାମରେ ଥାଇ ମଧ୍ୟ আম ক্লব পিলা আমার কথা রখি এটি উপস্থিত হয়ে যোগ আমি বহি অনুভব করুছ আজ যাত্রা বিশ্বকর্মা যাত্রার ষষ্ঠ যাত্রার আমার ছোট কুন্ ভাই মানে এই যাত্রা কু গুডিচিমুষ ভেলা বঞ্চকি আসছেন এই যাত্রার ଆଖିରେ ଆରମ୍ଭ ଆଖିରେ ଶବ୍ଦ ଆଖିରେ ଆରମ୍ଭ ଆଖିରେ ଶେଷ ଚାରି ଶବ୍ଦରେ ଯାତ୍ରା ଏ ଯାତ୍ରାକୁ ସମସ୍ତେ ଦେଖନ୍ତୁ ମୁଁ ପୂର୍ବରୁ ବି କହିଥିଲି ଏବେ ବି କହୁଛି ବହୁତ ଶିକ୍ଷଣୀୟ ଜିନିଷ ଅଛି ଏଇ ଏଇଟା ସବୁଠି ବି କାମ ଦେବ ଏଇଟା କିଛି ଖରାପ ଜିନିଷ ନୁହେଁ ଆଉ ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି ମୋର ପ୍ରିୟ ଅନୀଲ ଭାଇ ଥିଲା সম্পাদক কবি কিছু আমার এই যাত্রা বিষয় জয় জগন্নাথ বাগলপুর গাঁর সমস্ত গুরুজন এবং ভাই ভী মানুষ নমস্কার মঞ্চাসীন সিন সমস্ত অতিথি জেলা সম্পাদক যজ্ঞ ভাই बाकुडुगा सरपंच सम्मिशव्य एवं मंचा सिंह समस्त माननीय गुणियो समस्त को मोर ए यात्रा उपलक्षे अभिनंदन भाई बहिनी माने समस्ते व्यस्त हेलेनी नाच देखिया पई लंबा भाषण मारिबार नै मोर आपन मानु को मंच ऊपर कुछी ମୋ ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହୁଛି ଯେଉଁଟାକି ଆପଣଙ୍କୁ ଆପଣଙ୍କର ଗାଁ ଆପଣଙ୍କ ଅଞ୍ଚଳ ସବୁ କିଛି ଉନ୍ନତି କରିବାରେ ସହାୟକ ହେବ ସମସ୍ତେ ମିଳିମିଶି ଏଇ ଯେଉଁ ଯାତ୍ରା କରୁଛେ ଭାଇଚାରାର ସନ୍ଦେଶ ସମସ୍ତେ ଯଦି ମିଳିମିଶି ଆମେ ରହିବା ବହୁତ ଦୁଃସାଧ୍ୟ କାମ ମଧ୍ୟ ସାଧ୍ୟ ହୋଇପାରିବ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଡବଲ ଇଞ୍ଜିନ୍ର ସରକାର ଆପଣମାନେ ଆମକୁ ଏଇଠି ବହୁତ ଦିନ ପରେ ସରକାର କରିବାର ସୁଯୋଗ ଦେଇଛନ୍ତି ମୁଁ ଗୋଟିଏ ରାଜନୈତିକ ନେତା ହିସାବରେ ସମସ୍ତଙ୍କୁ ମୋର ଅନୁରୋଧ ସମସ୍ତେ ସରକାରର ଉନ୍ନତିମୂଳକ ଯେତେ ଉନ୍ନତି ଆମେ କରିପାରିବା ଆମ ଅଞ୍ଚଳକୁ ସବୁ ପ୍ରକାର ଉନ୍ନତିମୂଳକ ପଦକ୍ଷେପରେ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଆହ୍ୱାନ ଦେଉଛି অঞ্চল সুন্দর ভাবে গড়ি তোল আম যে সব উপলব্ধি অনেক আপনার সব সময় সহযোগ করব এটি মোট বক্তব্য ভারত মাতা কি জয় ধন্যবাদ অনিল স্যার পরদা পছর আমার তিন বর্ষ হল যে আমাদের এই কলা কার করে গড়ি তো দুই বর্ষ ধর সে পরদা আগক আসিলে যেমনি যার নির্দেশক স্যার যা আমি এই অতুড়নীয় নাটক তয়ারি করে পার আজ সে আসি আমহড়ে বসি লুটু সারু ধন্যবাদ দে আজ আমার শঙ্কর ভাই ଅନୁରୋଧ କରିଛି ସେ ତାଙ୍କର କିଛି ବକ୍ତବ୍ୟ ରଖନ୍ତୁ ଧନ୍ୟବାଦ ଆଜି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପ୍ରଭୁ ବିଶ୍ୱକର୍ମାଙ୍କର ଉଦ୍ଦେଶ୍ୟରେ ବାଗଲପୁର ଗାଁରେ ଯେଉଁ ଯାତ୍ରା ଭାଇମାନେ ଆଜି ମଞ୍ଚାସୀନ କରିବାକୁ ଯାଉଛନ୍ତି ତା'ର ମୁଖ୍ୟ ଅତିଥି ଆମ ସାଙ୍ଗଠନିକ ଜିଲ୍ଲା ଘୁବନେଶ୍ୱରର ଶ୍ରୀ বড় ভাই অনিল পণ্ডা মহোদয় এবং আমার আসকা ক্ষেত্র আসকা নির্বাচনী ক্ষেত্রের সংযোজক তথা জেলার সম্পাদক যজ্ঞ দাস মহোদয় এবং আমার খলিকোটর জন বরিষ্ঠ সাংবাদিক আমার ভাই অশোক ত্রিপাঠী ভাই এবং আমার ଖଲିକୋଟ ଏନ୍ଏ ସିର ମଣ୍ଡଳ ପ୍ରେସିଡେଣ୍ଟ ସୀମାଞ୍ଚଳ ବେହେରା ଭାଇ ଏବଂ ଆପଣଙ୍କ ଅଞ୍ଚଳର ଏ ଗାଁର ଯୁବକ ନେତା ଆମମାନଙ୍କର ଅତି ପ୍ରିୟ ଆମର ସିଲୁ ଭାଇ ଏବଂ ଆପଣଙ୍କର ବାକୁଟୁ ଗାଁର ସରପଞ୍ଚ ମହୋଦୟ ଏବଂ ସମୀସଭ୍ୟ ମହୋଦୟ এবারে গাঁর বরেণ্য ব্যক্তিত্ব সমস্ত মো তরফ হার্দিক অভিনন্দন আপন মানে আজ আমি মঞ্চকে ডাকি আমি নিজক নিজে আজ আমি গর্বিত অনুভব করছো যা হো আপনার এই সংগঠন এই যে যুবক আশা আকাঙ্ক্ষা আগামী দিনের পূরণ হেউ এ কামনা খালি এ কইবি চিলু ভাই কুলে গোটি কথা ଯେ ଗୁଣ୍ଡିଚି ମୂଷା ପରି ଆପଣମାନେ ଆଜି ଏ ଯେଉଁ ନାଟକୁ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ତାର ମୁଁ ଶ୍ରେୟ ସମସ୍ତ ଦେବୀ ଏଇ ନାଟକୁ ଆପଣଙ୍କୁ ନିର୍ଦ୍ଦେଶିତ କରିଥିବା ସାର୍ଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଯାହା ହଉ ସେ ଆପଣଙ୍କ ଜରିଆରେ ଏ ନାଚକୁ ଆଜି ଆପଣଙ୍କୁ ଏ ସମାଜରେ ଚାଲିଥିବା କୁଶଂସାକୁ ଯେଉଁ ଦୂର କରିବା ପାଇଁ ଏ ନାଚ ମଧ୍ୟରେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ସେଥିପାଇଁ ଏ ସମାଜ

আজ এই যে যাত্রা আপনি উপভোগ করছেন বহু আনন্দ সহ বসি যাত্রা উপভোগ করতু আপনি সকালে এই রাতে মঞ্চস্থ কলা বেড়ে কলাকা পয়সা পয়সা পাইবে কলা প্রদর্শন করে নিজে কলাকা কার তার প্রদর্শিত যাত্রা যদি আপন মানে দর্শক দুই তাড়ি দুই ধাড়ি তাড়ি লগাই দেবে না তার কলার যাত্রার মহত্ব সার্থক হয়ে যায় विशेष के कह भीनी जय जगन्नाथ जय श्री राम जय जय, रा। जय श्री राम वंदे मातरम मु अनुरोध करबे हमरा जज्ञ भाई से आ सीतांगरो किछ बक्तव रखवा पै ये बंधन ये की धरती है, है ये बंधन की धरती है अभिनंदन की धरती है।, है।, है ये अर्पण की भूमि है ये तर्पण की भूमि है जहाँ नदी नदी में गंगा है जहाँ कंकड़ कंकड़ में संसार है जहाँ पर नदी नदी पे गंगा है जहाँ कंकड़ कंकड़ पे संसार है जहाँ देखो ये भारत भारत ही है और मरने के बाद किसको अगर देखेगा तो सबको याद आएगा क्या भारत माता की भारत माता के बरण्य मुख्य अतिथि आम समस्त अति प्रिय ए अंचल वरिष्ठ नेता आम सुख दुख साथी आम बड़ भाई तथा घुमुसर सांगठन जिलार साधारण संपादक मोर बड़ भाई अनिल पंडा महोदय तथा आज मंच उपस्थित अन्य जे अतिथि वर्तमान भाषण दोले मै मिय शङ्कर भाइ जाने पूर्वतन अध्यक्ष खलिक एनएसी अंचल रो गौरव तथा माटी रो गौरव आज रिपोर्टर अशोक त्रिपाठी भाइ सपटे बसिच अञ्चल जने गौरव भाई जे भाइकि समिति सभ्य गाँ र दिपु भाई

ସରିଗଲାଣି କିନ୍ତୁ ଆପଣଙ୍କ ଗାଁରେ କଳା ବଞ୍ଚେଇ ରଖିଛନ୍ତି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ଆପଣଙ୍କର ଏଇ ଗ୍ରାମରେ କଳା ବଞ୍ଚିଥାଉ ଆପଣମାନେ ସମସ୍ତଙ୍କୁ ଘଣ୍ଟଗୋଳି ରଖନ୍ତୁ ଏଇ କଳା ପ୍ରେମୀ ବନ୍ଧୁମାନଙ୍କୁ ଆଜି ଆଜିର ଏଇ ମଞ୍ଚରେ ତାଙ୍କର କଣ୍ଠରେ ସରସ୍ୱତୀ ବସନ୍ତୁ ଏବଂ ଦର୍ଶକମାନଙ୍କୁ ସର୍ବୋପରି କହିବି ନାଟକର ଶେଷ ପର୍ଯ୍ୟନ୍ତ ନାଟକଟିକୁ ଉପଭୋଗ କରନ୍ତୁ ଏବଂ ବହୁତ ଜିନିଷ ଶିଖିବାର ଅଛି ଶିଖନ୍ତୁ ଏବଂ ଗାଁର ଉନ୍ନତି କରନ୍ତୁ आउ गोटे कथा को कि जसी प्रधानमन्त्री गोटे नारा दे मुझ जानी निश्चित सबै भारतीय जनता पार्टी तथा पार्टी नेता मन्त्री भाउथ्यु आज भारतीय जनता पर्टी समस्त नेतृबन्दु ए मातृशक्ति युवक जुवक को म अशेष अशेष धन्यवाद देवी कृतज्ञता ज्ञापन गरे खलिकोट विजेपि तरफु निश्चित भाइ अभिनंदन जि अपण माने जानि चंती जो प्रधानमंत्री दिन राती 24 घंटा न सोई देश को केमती आगो गु नेबे जो प्रकार सबका साथ सबका विकास सबका प्रयास एवं सबका विश्वास धर रे जो देश को गड़ी बारे लाग चंती एई जो स्वप्न देखि हजार 2046 47 सुधा भारत को तो एक विकसित राष्ट्र रे पणित करबा पई एतिर अपमाने आपण को बहुत बहुत भार अछि

વિશ્વકર્મા પૂજા ષ્ટ દિવસ દીનદયાલ ઉપાધ્યાય જેમ જયંતી અવસર લેટ દિને ચાલી ભારતીયતા મહાસદસ્યતા અભાન એ મહાસદ્યતા અભિનંદ ઉપર જે સમસ્ત જાણી ભારતીય જનતા પાર્ટી ગ્મી નિશ્ચિત ભાજપ जार जो भाबंतु ने गरिदेबु राजनीति कर्तव्य मो, भाई मो, मो कु, कु को मो गरो को मो को जणी देबी आज हौ चाहिँ पण्डित दीन जन पुण्य तिथि जन्म अवसर रे आम देश प्रधानमंत्री नरेंद्र मोदी आज प्रत्येक घर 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 बुली कर्मी माने जो सदस्यता ग्रहण कर मोर गोटे अनुरोध जदि आपतर जी के भी भारतीय जनता पार्टी को भल पाते तो गोटे मिस कल करे डबल एट चार शून्य टू जीरो टू फोर रे मिसकल करी कर भारतीय जनता पार्टी

निश्चित ভাবে দেশ পই কিছি কাম করিবা গাম পই কিছি কাম করিবা রাষ্ট্রবাদ পই কিছি কাম করিবা আমরো ধর্ম পই কিছি কাম করিবা তেনু आपण मान को विशेष अनुरोध आपण माने जेते समय पइबे टिके राष्ट्र पइ 2 घंटा গাম পই ঘন্টা टिके 15 ঘন্টা जो विकास বাই समस्त विकास रतरे जाली जानतु विकास पइ आपण को मूल्यवान समय ভিতর কিছি সময় দিয়ন্তু এতি কাই মু মোর বাণী কে বিরাম দুচি জয় জগন্নাথ বন্দে উটকরনি জয় কলা ভারত মাতা কি জয় धन्यवाद दान्याद योग्य भाई वर्तमान भाई को अनुरोध गरी सबै कि वक्तव्य जय जगन्नाथ पवित्र विश्वकर्मा पूजा उपलक्षे श्री श्रीमा मातृशक्ति युवक संघ बागलपुर आज जो नाटक को गरेको ଲୁହରୁ ଆରମ୍ଭ ଲୁହରେ ଶେଷ ଏଇ ନାଟକର ଆଜି ଉଦ୍ଘାଟନୀ ଉତ୍ସବରେ ସର୍ବପ୍ରଥମେ ମୁଁ ଏଇ ବାଗଲପୁର ମାଟିକୁ ପ୍ରଣାମ କରୁଛି ଏଠାକାର ସମସ୍ତ ବାସିନ୍ଦାକୁ ମଧ୍ୟ ମୁଁ ପ୍ରଣାମ କରୁଛି କାହିଁକି ନା ପିଲାବେଳୁ ମୋର ଗୋଟେ ସମ୍ପର୍କ ଏଇ ଗାଁ ସହିତ ରହିଆସିଛି କାହିଁକି ନା ଯେତେବେଳେ ମୁଁ ପୂର୍ବରୁ ବି କହିଥିଲି କାହିଁକି ଯେତେବେଳେ ଏଇ ଗାଁ ତେନ୍ତୁଳିଆ ଆଇତପୁର ବାଦପଲ୍ଲୀ ଗୋଟିଏ ପଞ୍ଚାୟତ ଥିଲା ତିରିଶରୁ ଉର୍ଦ୍ଧ୍ୱ ଗାଁ ସେହି ସମୟରେ ମଧ୍ୟ ମୋର ବାପା ସ୍ୱର୍ଗତ ଶ୍ରୀଧାର ତ୍ରିପାଠୀ ଏହି ପଞ୍ଚାୟତରୁ ଚାରି ଚାରିଥର ସରପଞ୍ଚ ହେଇଥିଲେ ଏବଂ ମୋର ବୋଉ ସ୍ୱର୍ଗୀୟ କୁନ୍ତଳା ତ୍ରିପାଠୀ ମଧ୍ୟ ପ୍ରଥମ ସମିତି ସଭ୍ୟ ହେବାର ଗୌରବ ଅର୍ଜନ କରିଥିଲେ ଏହି ମାଟିରୁ କାହିଁକି ନା ଏଇ ଲୋକଙ୍କର ସହଯୋଗ ଏଇ ଲୋକଙ୍କର ସାହାଯ୍ୟ ଯୋଗୁଁ ଆମେ ଏତେ ବର୍ଷ ଧରି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲୁ ତେଣୁ ଏଇ ମାଟିକୁ ମୁଁ କେବେ ଭୁଲିବି ନୁହେଁ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ମାନ୍ୟଗଣ୍ୟ ଅତିଥି

ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ କଳା ସାହିତ୍ୟ ନାଟକକୁ ଭଲ ପାଉଥିବା ସମସ୍ତ କଳା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେମିତି ସିଲୁ କହୁଥିଲେ ଯେ ଗୋଟିଏ ଗୁଣ୍ଡିଚି ମୂଷାର କଥା ପ୍ରକୃତରେ ଏଇ ଆଜିର ଯୁଗରେ ଗୋଟିଏ ନାଟକ କରିବାକୁ ହେଲେ ଅନେକ ପରିଶ୍ରମ ଅନେକ ଖର୍ଚ୍ଚ ହୁଏ କାହିଁକି ନା ନାଟକରେ ଯେଉଁ ପ୍ରକାର ଖର୍ଚ୍ଚ ହୁଏ ବ୍ୟୟବହୁଳ ସମୟରେ ମଧ୍ୟ ଆପଣମାନେ ଏଇଠି କଳାକୁ ବଞ୍ଚେଇ ରଖିଛନ୍ତି ତେଣୁ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଆଜିର ଏଇ ନାଟକ ମଞ୍ଚସ୍ତରୀୟ ଯେଉଁମାନଙ୍କର ଗୁଣ୍ଡିଚୁ ମୁସାବରେ ମଧ୍ୟ କିଛି ଭୂମିକା ରହିଛି ସେ କଳାକାର ଠାରୁ ଆରମ୍ଭ କରି ଲାଇଟ୍ ମଞ୍ଚ ମ୍ୟୁଜିକ୍ ଏବଂ ସାଜସଜା ପୋଷାକ ଏବଂ ଯାହାର ବି ମୁଖ୍ୟତଃ ଯେ ଆମର ନିର୍ଦ୍ଦେଶକ ଯାହାର ରହିଛି ସମସ୍ତଙ୍କୁ ମଧ୍ୟ ଯେଉଁମାନଙ୍କର କିଛି ବି ଭୂମିକା ରହିଛି ସମସ୍ତଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ କଳାକାରମାନେ ଆଜି ଆପଣଙ୍କ ଗାଁର ଏଇ ନାଟକ ମଞ୍ଚସ୍ଥ କରିବେ ଏମାନେ କୌଣସି ପେସାଦାର କଳାକାର ନୁହନ୍ତି ଏମାନେ ନାଟକ କରି ପଇସା ରୋଜଗାର କରନ୍ତି ନାହିଁ କେବଳ ନିଜ ଗାଁ ମାଟିରେ ଏମିତି ବିଭିନ୍ନ ପର୍ବପର୍ବାଣି ଉତ୍ସବ ମହୋତ୍ସବରେ ସେମାନେ ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରି ଗୋଟିଏ ଖୁସି ଅନୁଭବ କରିଥାନ୍ତି ତେଣୁ ଆପଣମାନେ ଯେଉଁମାନେ ଦର୍ଶକ ଦର୍ଶିକା ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ନାଟକଟିକୁ ଆପଣମାନେ ଶାନ୍ତି ଶୃଙ୍ଖଳା ରଖି ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ଯେଉଁ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବେ ସେମାନେ ତାଙ୍କର ନିଖୁଣ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବେ ଏବଂ ଯେଉଁ ଆମର ଅଛନ୍ତି ନିର୍ଦ୍ଦେଶକ ଯେକୌଣସି ଆପଣ ସିନେମା କୁହନ୍ତୁ କି ନାଟକ କୁହନ୍ତୁ

ଧନ୍ୟବାଦ ଆମର ଅତିଥିମାନେ ତାଙ୍କର ଏଇ କଳା ବିଷୟରେ ସୁମଧୁର ବାଣୀ କିଛି ମହତ୍ଵ ଉଦ୍ଦେଶ୍ୟରେ କହିଥିଲେ ସେମାନଙ୍କର ଯାହା କଳା ପ୍ରତି ଆଗ୍ରହ ସମସ୍ତଙ୍କୁ ତ ଜଣାଇଥିଲେ ଆଉ ଏଇ କଳାକୁ ବଞ୍ଚାଇ ରଖିବା ପାଇଁ ଖଲିକୋଟ ବିଜେପି ସଂଗଠନ ତରଫରୁ ଆମକୁ ଗୋଟେ ଲମ୍ବା ହାତର ସାହାରା ଦେଇଦେଇଛନ୍ତି যা আমি আমি এই ছোট ছোট কলাকার আমি সংগঠন রক্ষি যে চলে আসলু তাঁকর সেই লম্বা হাতটা আমি বোধে গোটে বড় ছাত ছাত গোটে স্বর্গ যেমি আমার রহলা সেমি লাগিলা খলিকোট বিজেপি তরফ আমি গোটে অর্থ সাহায্য তিরিশ হাজার গোটে ଭାରତୀୟ ମୁଦ୍ରା ପ୍ରଦାନ କରି ସେ ଆମ ଅନୁଷ୍ଠାନକୁ ଆହୁରି ସୁଦୃଢ଼ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ଆମେ ସେଇ ମା ମାତୃଶକ୍ତିଙ୍କ ଏବଂ ବାବା ଏଇ ଆମର ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏଇ ଖଲିକୋଟ ବିଜେପି ସଂଗଠନର ସଂଗଠକମାନଙ୍କୁ ତାଙ୍କେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏତିକି ଆଜିର ଏଇ ସଭା ମୁଁ ଅନୁରୋଧ କରୁଛି ଆଜିର ସଭା ଏଇଠି ସାଙ୍ଗ କରିବା ଅତିଥିମାନେ ତାଙ୍କର ବହୁ ମୂଲ୍ୟବାନ ଦେଇ ସମୟ ଦେଇଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ତତ୍ସହିତ ଆମ ଅନୁଷ୍ଠାନକୁ ଆମର ଉପଦେଷ୍ଟା ସଭାପତି ଏକାବନ ହଜାର ପ୍ରଦାନ କରିଛନ୍ତି ତତ୍ସହିତ ଆମର ମ୍ୟାନେଜର ଗୌରହରି ପ୍ରଧାନ

ଲଙ୍ଗଳେଶ୍ୱର ସରପଞ୍ଚ ଅନୁପସ୍ଥିତ ରହି ତାଙ୍କର ଅର୍ଥ ସାହାଯ୍ୟ ଆମକୁ ପଠାଇଥିବାରୁ ସେ ବ୍ୟକ୍ତିଙ୍କୁ ଧନ୍ୟବାଦ ସେ ଆମକୁ ତିନି ହଜାର ପ୍ରଦାନ କରୁଛନ୍ତି ସମୟ ଅଭାବରୁ ଆମ ଗ୍ରାମର ଯେଉଁମାନେ ବି ସବୁ ଅର୍ଥ ସାହାଯ୍ୟ କରିକି ଏଇ ଆମ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ